ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଗାଁ ରୋଷେଇର ଏକ ପାରମ୍ପରିକ ମିଠା ରେସିପି, ଗଇଁଠା ପିଠା ସହ ସିମେଇ କ୍ଷୀରି। ଏଇ ରେସିପିଟି କେମିତି ବନା ହେଉଛି ଚାଲନ୍ତୁ ଦେଖିବା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଆମେ ଗୋଟେ ତାଟିଆ ସୁଜି ନେଇଯିବା। ସେଥିରେ ଗୋଲମରିଚ ଗୋଟେ ଚାମଚ ଆଉ ଗୁଜୁରାତି 2-3ଟି ପକାଇଦେବା। କ୍ଷୀର ଗୋଟେ ତାଟିଆ ଦେବା ଆଉ ସେଥିରେ କଟା ହେଇଥିବା ଛୋଟ ଛୋଟ ପିସ୍ କରି କଟା ହେଇଥିବା ନଡ଼ିଆକୁ ଦେଇ ଦେଇକି ଗ୍ରାଇଣ୍ଡ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ ଏଟାକୁ କାଢ଼ିକି ତାକୁ ସେଥିରେ କିଛି ଚିନି ଆଉ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଜନ୍ତି ଦେବା। ଏବେ ଏଥିରେ ଟିକେ ଘିଅ ଦେବା ଆଉ ଟିକେ ଏପଟ ସେପଟ କରିକି କାଢ଼ି ଆଣିବା। ଜନ୍ତଣିଟା ଆମର ହେଇସାରିଲାଣି। ବର୍ତ୍ତମାନ ଗୋଟେ କଢ଼େଇ ବସେଇକି ସେଥିରେ 2 ଚାମଚ ଘିଅ ଦେବା। ଏଥିରେ ପ୍ରଥମେ କାଜୁକୁ ଟିକେ ଭାଜିଦେବା। ତାପରେ ସିମେଇକି ପକାଇକି ଟିକେ ଭାଜିବା। ଏଇ ରେସିପିଟି ବହୁତ ସହଜ ଆଉ କମ୍ ସମୟ ମଧ୍ୟ ଭିତରେ ହେଇଯିବ। ଜନ୍ତିବା କାମଟା ଆମର ସୁଜିରେ ଯେହେତୁ ହେଉଛି, ସୁଜିକୁ ନେଇକି ହେଉଛି। ଚାଉଳକୁ ନେଇଥିଲେ ତାକୁ ଆମେ ଭିଜେଇଥାନ୍ତେ, ଶୁଖେଇକି ତାକୁ ଚୁନା କରିଥାନ୍ତେ, ଜନ୍ତିଥାନ୍ତେ, ବହୁତ ଝିଞ୍ଝଟ ହେଇଥାଏ। ତେଣୁ ସୁଜିରେ ଯେହେତୁ ହେଉଛି ବହୁତ କମ୍ ସମୟ ଭିତରେ ହେଇଯିବ। ଠାକୁରଙ୍କ ପାଖରେ ବି ଭୋଗ ବି ଲାଗିଥାଏ। ସିମେଇ ଆମର ଭାଜି ହେଇଗଲାଣି। ଏଥିରେ ଆମେ ଅଧ ଲିଟର କ୍ଷୀର ଦେଇଛେ, ତାପରେ ଟିକେ ଲୁଣ ଦେଲେ, ଏଥିରେ 2 ତାଟିଆ ପାଣି ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଜନ୍ତିକି ରଖିଥିବା ଜନ୍ତଣିକୁ ଭଲ ଭାବରେ ଚକଟା ଚକଟି କରିକି ସେଥିରେ ଗଇଁଠା ପିଠା ତିଆରି କରିବା। ଏଠି ମୁଁ 2 ପ୍ରକାର ଗଇଁଠା ପିଠା ତିଆରି କରିଛି। ଆପଣ ଗୋଲ ଗୋଲ ବି କରିପାରିବେ। କ୍ଷୀରଟା ପତଳା ଥିବାରୁ ଏଥିରେ ମୁଁ କିଛି କଷ୍ଟାର୍ଡ଼ ପାଉଡ଼ର, ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ପାଣିରେ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ଦେବେ, ନାହିଁ ତ ସ୍କିପ୍ କରିବେ। କୁ ଦେବା ଦ୍ୱାରା କ୍ଷୀରିର କଲର୍ ବି ଟିକେ ଭଲ କଲର୍ ଆସୁଛି, ତା ସାଙ୍ଗରେ କ୍ଷୀରିଟା ବି ଟିକେ ବହଳିଆ ହେଇଯାଉଛି, ସେଥିପାଇଁ ମୁଁ ଆକୁ ଦେଇଛି। ଏଥିରେ ଟିକେ ଚିନି ଦେବା। ତାପରେ ଆମେ ଯେଉଁ ଗଇଁଠା ପିଠା ତିଆରି କରିକି ରଖିଥିଲେ ତାକୁ ପକାଇଦେବା। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ବି ଦେବା ଭଲ ଫ୍ଲେଭର୍ ପାଇଁ। ଗୋଳେଇ ଗୋଳେଇ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବହଳିଆ ହେଇ ଆସିଲେ ଆକୁ ଆମେ ସର୍ଭ କରିବା। ଆପଣ ଏହାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.